ହାଡ଼ ଭାଙ୍ଗି ଯାଇଛି। ଡାକ୍ତରଙ୍କ ପାଖକୁ ଯାଇକି ଆମେ ତାକୁ ପଟି ଦେବା, ତାଙ୍କର ପରାମର୍ଶ ଅନୁସାରେ ଆମେ ଚଳିବା। ମନେ ରଖିବା, ସେଇ ଡାକ୍ତରୀ ଔଷଧ ଖାଇଲେ ମଧ୍ୟ ବା ତାଙ୍କର ପଟି ରହିଥିଲେ ବି ଆମେ ଗହମକୁ ଯଦି ଭଲ ରୂପେ ଭାଜିଦେବା, ପାଉଡ଼ର କରିଦେବା, ତାହା ମୁଠାଏ ଗହମ ପାଉଡ଼ର ମହୁ 2 ଚାମଚ ସହିତ ଦିନକୁ ଆମେ 2 ଥର ନେଇପାରିବା। ସେ ହାଡ଼ ଯୋଡ଼ିବା ପାଇଁ ଆମକୁ ସାହାଯ୍ୟ କରିବ। ଏ ନେଚୁରୋପାଥିର କୌଣସି ଔଷଧ ସହିତ ବିରୋଧ ନାହିଁ, ଆମେ ଅନ୍ୟ ସମୟରେ ନେଇପାରିବା। ନମ୍ବର 2, ରସୁଣ 5ରୁ 10 ଗ୍ରାମ, ଆଣ୍ଡ ଲାକ୍ଷା ମାନେ ଜଉ, ସେଟା ଚେରମୂଳି ଦୋକାନରେ ମିଳେ, ସିଏ ଗୋଟେ 5 ଗ୍ରାମ। ତାକୁ ଚିକ୍କଣ କରି ଅଳ୍ପ ପାଣି ଦେଇ ଚିକ୍କଣ କରି ବାଟିଦେବା। ସେଥିରେ ଜଷ୍ଟି ମଧୁ, ଯାହାକୁ ହିନ୍ଦୀରେ ମୁଲେଠି କହନ୍ତି, ମୁଲେଠି ପାଉଡ଼ର ବି ଆସୁଛି। ଯଦି ମୁଲେଠି ପାଉଡ଼ର ନାହିଁ, ତାକୁ ବି ଆମେ ଟିକେ ବତୁରାଇକି ତାକୁ ବି ତା ସହିତ ସେଇ ରସୁଣ, ଜଉ ଏବଂ ରସୁଣ ଜଉ ସହିତ ମୁଲେଠିକି ମଧ୍ୟ ବାଟି ଦେଇପାରିବା, ଚିକଣିକି ବାଟି ଦେଇପାରିବା। ନାହିଁ ଯଦି ପାଉଡ଼ର ଅଛି, 1 ଚାମଚ କି 1.5 ଚାମଚ ପକାଇ ଦେଇପାରିବା। ଏଗୁଡ଼ାକ ସବୁ କ୍ଷୀରରେ ଫେଣ୍ଟି ଦେଇକି, ପ୍ରଥମ ହେଲା ରସୁଣ, ନମ୍ବର 2 ଲାକ୍ଷା ଜଉ, ନମ୍ବର 3 ଜଷ୍ଟି ମଧୁ ବା ଯେଉଁଟାକୁ ମୁଲେଠି କହନ୍ତି, ମୁଲେଠି ଚୂର୍ଣ୍ଣ ଏବଂ ଚିନି, କ୍ଷୀର, ୟାକୁ ନେଇକରି ଯଦି ଗୋଟେ ସରବତ ଭଳି କରାଯାଏ, ଭାରି ସ୍ୱାଦ ଲାଗିବ। ସ୍ୱାଦ ଅନୁସାରେ ଆମେ ଚିନି ଦେଇପାରିବା। ଦିନକୁ 2 ଥର ୟାକୁ ନେଇପାରିବା। ଇଏ ଶକ୍ତିଦାୟକ ଗୋଟେ ସରବତ ବି ହେବ, ଆଉ ହାଡ଼ ଗୁଡ଼ିକୁ ଷ୍ଟ୍ରଙ୍ଗ କରିବା ପାଇଁ, ଯୋଡ଼ିବା ପାଇଁ ଇଏ ଚମତ୍କାର କାମ କରିବ।